ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଯିବି। ନୂଆ ଜାଗା ମାନେ ଆପଣମାନେ ସମସ୍ତେ ସେ ଜାଗାକୁ ଯାଇଥିବେ ନିଶ୍ଚିତ। ଭୁବନେଶ୍ୱରଠୁ ମାତ୍ର 100 କିଲୋମିଟର ଭିତରେ ରହିବ। ସେ ଜାଗାଟା ନାଁ ହେଉଛି କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର। ଯେତେବେଳେ ଆପଣମାନେ ଯିବେ, ସେ ଜାଗାର ସୁନ୍ଦରତା ବିଷୟରେ ଜାଣିପାରିବେ। ଚାଲନ୍ତୁ, ଆଜି ଆଗ ପ୍ରଥମେ ତେଲ ପକେଇଦେବା ଗାଡ଼ିରେ, କାରଣ ଭୁବନେଶ୍ୱରଠୁ 100 କିଲୋମିଟର ମାନେ ଯିବା ଆସିବା ଆମକୁ ବହୁତ ବାଟ ପଡ଼ିଯିବ। ତ ତେଲ ଟିକେ ପକେଇଦେବା ଗାଡ଼ିରେ, ପ୍ରେସର ଟିକେ ଦେଇଦେବା ଗାଡ଼ିରେ। ବର୍ତ୍ତମାନ ପ୍ରେସର ଦିଆହେଉଛି। ପ୍ରେସର କମ୍ ଥିଲା ବୋଧେ, ଏବେ ବର୍ତ୍ତମାନ ଠିକ୍ ଠାକ୍ ପ୍ରେସର ଦେଇଦେଲେ ଆମେ ଏଇଠୁ ବାହାରି ଯିବା ଆମର ରାସ୍ତାରେ। ତ ବର୍ତ୍ତମାନ ପ୍ରେସରଟା ଭାଇନା ଦେଇ ଦେଉଛନ୍ତି। ପ୍ରେସର କମ୍ ଥିଲା ଭାଇନା କହିଲେ। ବର୍ତ୍ତମାନ ପ୍ରେସର ଦେଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇ ରାସ୍ତାଟା ଆପଣଙ୍କର ନୟାଗଡ଼ ଆଡ଼କୁ ଆମେ ବର୍ତ୍ତମାନ ଯିବୁ, କାରଣ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଆସିଯିବ କଣ୍ଟିଲୋ। ତ ଆମେ ଖାଲି ଆଜି କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର ନୁହଁ, ମୁଁ ଆଜି ଆପଣଙ୍କୁ ସେଇ ପାଖରେ ଥିବା ଗୋଟେ ହିଡେନ୍ ଜାଗା, ମାନେ ହିଡେନ୍ ମନ୍ଦିର ଗୋଟେ ଅଛି, ଯେଉଁଠିକି ବହୁତ କମ୍ ଲୋକ ଯାଆନ୍ତି, ବହୁତ କମ୍ ଲୋକ ଜାଣିଥିବେ ମଧ୍ୟ ସେ ବିଷୟରେ। ସେ ଜାଗାର ନାଁଟା ମୁଁ ସେଠିକି ଗଲା ପରେ ଆପଣଙ୍କ ପାଖରେ ରିଭିଲ୍ କରିବି, ଏବେ ମୁଁ କହିବିନି ଯେଉଁ ଜାଗା। ମୁଁ ଖାଲି ଆପଣଙ୍କୁ ଏତିକି ହିଣ୍ଟସ୍ ଦେବି। ଦେଖନ୍ତୁ, ବର୍ତ୍ତମାନ ଆମେ ନୟାଗଡ଼ ଆଡ଼କୁ ବାହାରି ଯାଇଛୁ। ଏପଟେ ଗୋଟେ ନୂଆ ରାସ୍ତା କରି ହେଇଯାଇଛି, ଯେଉଁଟାକି ବର୍ତ୍ତମାନ ଆପଣଙ୍କୁ ଖୋର୍ଦ୍ଧା ଭିତରକୁ ଆଉ ପଶିବାକୁ ପଡ଼ିବନି। ଆପଣ ଏମିତି ବାଇପାସରେ ଆସିକି ଜଷ୍ଟ ଡାହାଣ ପଟେ ପଶିଲେ ଗୋଟେ ନୂଆ ରାସ୍ତା ହେଇଛି, ଯେଉଁଟାକି ନୟାଗଡ଼ ଭିତରକୁ ଡାଇରେକ୍ଟ ଯାଉଛି। ତ ଆପଣ ସେଇ ରାସ୍ତାରେ ଯାଇପାରିବେ। ସେଇ ରାସ୍ତାରେ ଆପଣ ଯେତେବେଳେ ଯାଉଛନ୍ତି, ଆପଣ ବୋଧହୁଏ ମୋତେ ଲାଗୁଛି ଏବେ କାର୍ ଯିବା ଆସିବା ଷ୍ଟାର୍ଟ ହେଇନି, କାରଣ ରାସ୍ତା ମଝିରେ ମଝିରେ ତିଆରି ହେଉଛି ଆଉ ବହୁତ ଖରାପ ରାସ୍ତା ବି ହେଇଯାଇଛି, ଯେହେତୁ କାମ ଚାଲିଛି ତିଆରିର। ତ ଆମକୁ ବି ଟିକେ ଦେଖି ରଖିକି ଯିବାକୁ ପଡ଼ୁଛି। ଆଜି ଆମେ ଯେଉଁ ଜାଗାକୁ ଯାଉଛୁ, ଏଇଟା ଟିକେ ସର୍ଟକଟ୍ ହେବ ଆଉ ଟାଉନ୍ ଭିତରେ ପଶିବାକୁ ପଡ଼ିବନି ବୋଲି ଆମେ ଏଇ ଜାଗାକୁ ଆସିକି ପହଞ୍ଚିଛୁ। ଆପଣମାନେ ନିଜେ ଦେଖନ୍ତୁ ରାସ୍ତା କେଉଁ ଭଳିଆ ହେଇଛି, କାରଣ ରାସ୍ତା କାମ ଚାଲିଛି, ସାଇଡ଼୍ରେ ବ୍ରିଜ୍ର କାମ ଚାଲିଛି। କିନ୍ତୁ ବର୍ତ୍ତମାନ ଭୟ ଲାଗୁଛି ଏଥିପାଇଁ, କାରଣ ବାଁ ପଟକୁ କେବଳ ଖାଲ ଅଛି। ଯଦି ପଡ଼ିବେ ଆପଣ, ସେପଟକୁ ପଡ଼ିବେ। ଲୋକମାନେ ମଧ୍ୟ ବହୁତ ଜଗି ରଖିକି ଏଇଠି ଯିବା ଆସିବା କରୁଛନ୍ତି। ରାସ୍ତା ଆପଣମାନେ ଦେଖିବେ। ଆମକୁ ମଧ୍ୟ ଏଇଠି ଓହ୍ଲେଇବାକୁ ପଡ଼ିଲା ଆଉ ଚାଲି ଚାଲିକି ଯିବାକୁ ପଡ଼ିଲା, କାରଣ ଟିକେ ଦୂର ବାଟ ଯିବାକୁ ଅଛି। ଆମେ ଭାବିଲୁ କି ଆସ୍ତେ ଆସ୍ତେ ହିଁ ଯିବା, କିଛି କଷ୍ଟ କରିବାନି, ଜୋରରେ ଯିବାନି। ଆପଣମାନେ ବି ସବୁବେଳେ ରାସ୍ତାରେ ହେଲମେଟ୍ ପିନ୍ଧନ୍ତୁ ଆଉ ଏମିତିଆ ରାସ୍ତା ପଡ଼ିଲେ ଦେଖିକି ଯାଆନ୍ତୁ, ଓହ୍ଲେଇକି ଯାଆନ୍ତୁ। କିଛି ଟିକେ ଡେରି ହେଇଗଲେ ମଧ୍ୟ ଚଳିବ। ତ ସେଇ ରାସ୍ତାରେ ଆସିଲା ପରେ ଗୋଟେ ଜାଗାରେ ମୁଁ ଦେଖିଲି ଏମିତି ଗୋଟେ ମୂର୍ତ୍ତି ପଡ଼ିଲା, ଯେଉଁଟାକି ବହୁତ ସୁନ୍ଦର ଲାଗିଲା। ମୁଁ କହିଲି, ନା, ୟାର ଗୋଟେ ଭିଡ଼ିଓ ନିଶ୍ଚିତ କରିବା। ହନୁମାନ ଦି, ଗଣେଶଙ୍କର ଆଉ ଶିବଙ୍କର ତିନିଟା ବଡ଼ ବଡ଼ ମୂର୍ତ୍ତି ଆମେ ଦେଖିଲୁ। ତାପରେ ଆମକୁ ଜଣେ କହିଥିଲେ, ରାସ୍ତାରେ ଗଲାବେଳେ ଗୋଟେ ବନାରସୀ ମିଠା ପତ୍ର ପାନ ପଡ଼ିବ। ସେଠି ଜଣେ ମାଉସୀଙ୍କୁ ଆମେ କହିଲୁ ଗୋଟେ ପାନ ପକେଇବାକୁ। ମାଉସୀ ଆମ ପାଇଁ ସାଧା ପାନ ସବୁ ପକେଇଲେ। ମାଉସୀ ବହୁତ ଖୁସି ଆମମାନଙ୍କୁ ଦେଖିକି। ଆମେ ଏକାଠି ଆସିକି ପାଞ୍ଚ ଛଅଟା ପାନ ନେଲୁ, କାରଣ ତାଙ୍କର ସକାଳୁ ଏତେ ବଇନି ଆଉ ବେପାର ହେଇନଥିଲା। ତ ମାଉସୀ ଭାରି ଭାରି ଜଲ୍ଦି ଜଲ୍ଦିରେ ପାନଟାକୁ ଭାଙ୍ଗି ଦେଇ ଗଲେ। ଆମେ ମଧ୍ୟ ପାନ ତିଆରିକୁ ଦେଖିବାକୁ ଚାହିଁଲୁ, ତ ସେଥିପାଇଁ ଭିଡ଼ିଓଟା କରିଦେଇଛୁ ପାନ ତିଆରିରୁ। ଆପଣମାନେ ଦେଖିବେ କେଡ଼େ ସୁନ୍ଦର ମାଉସୀ ପାନଟା ଭାଙ୍ଗି ଦେଇଛନ୍ତି। ଆମେ ପାନଟା ତିଆରି କରି ବର୍ତ୍ତମାନ ନେଇକିରି ଆମ ସହିତ ଆମେ ବାହାରି ଗଲୁ। ଗଲାବେଳକୁ ରାସ୍ତାରେ ଆମେ ଦେଖିଲୁ ଗୋଟେ ସାଇଡ଼ରେ ବାଁ ପଟେ ବହୁତ ସାରା ଶୁଖୁଆ ମିଳୁଛି, ସବୁ ଭେରାଇଟିର ଶୁଖୁଆ। ଦେଖିକି ଭାରି ମଜା ଲାଗିଲା। ପାଖରେ ଅବଶ୍ୟ ଭାରି ଗନ୍ଧ, କିନ୍ତୁ ବହୁତ ଭେରାଇଟିର ଶୁଖୁଆ। ଯେଉଁମାନେ ଆଇଁଷ ପ୍ରେମୀ, ସେମାନେ ଏଠିକି ଆସିଲେ ନିଶ୍ଚିତ ଭାବରେ କିଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏପଟେ ଲେଫ୍ଟରେ ନୟାଗଡ଼, ରାଇଟରେ କଣ୍ଟିଲୋ, ଖଣ୍ଡପଡ଼ା ଡିଷ୍ଟ୍ରିକ୍ଟ। ଆମେ ବର୍ତ୍ତମାନ ଖଣ୍ଡପଡ଼ା ଡିଷ୍ଟ୍ରିକ୍ଟ ଭିତରକୁ ପଶିବୁ। ଖଣ୍ଡପଡ଼ା ଡିଷ୍ଟ୍ରିକ୍ଟ ଭିତରେ ପଶିଲେ ଏଇଠୁ ଆମକୁ ବହୁତ ବାଟ ଯିବାକୁ ପଡ଼ିବ। ଏତେ ସୁନ୍ଦର ଜାଗା ଏଗୁଡ଼ାକ, ପାହାଡ଼ ପର୍ବତ ଭିତରେ ଯେଉଁଭଳିଆ ଗଛପତ୍ର ଆଉ ଯେଉଁ ସୁନ୍ଦର ରୋଡ଼ ସବୁ ହେଇଛି, ଆପଣଙ୍କୁ ଲାଗିବ, ଦେଖନ୍ତୁ କେତେ ସୁନ୍ଦର ଜାଗା। ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯେଉଁଗୁଡ଼ାକି ବହୁତ ସୁନ୍ଦର। ଆପଣମାନେ ଯେତେବେଳେ ଟ୍ରାଭେଲ୍ କରିବେ, ସବୁଆଡ଼େ ଗ୍ରିନେରୀ ଦେଖିପାରିବେ। ଆଉ ଲୋକମାନେ ବି ଏଇସବୁ ଜାଗାରେ ବହୁତ କୋଅପରେଟିଭ୍, କାରଣ ଆମେ ବହୁତ ଜାଗାରେ ରାସ୍ତା ଚିହ୍ନିନୁ ଆଉ ସେମାନେ ଆମକୁ ରାସ୍ତା ଦେଖେଇ ଦେଖେଇ ନେଉଥାନ୍ତି। ଦେଖନ୍ତୁ, ଆମେ ରାସ୍ତାରେ ଗଲାବେଳେ ଏଠି ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର ପଡ଼ୁଛି। ସେଇଟା ଆମେ ଜାଣିବାକୁ ପାଇଲୁ, ସେଇଟା ହେଉଛି ଫତେଗଡ଼ର ରାମ ମନ୍ଦିର, ଯେଉଁଟାକି ଅଳ୍ପ କିଛି ଦିନ ତଳେ ପ୍ରତିଷ୍ଠା କରାଯାଇଥିଲା। ଯେହେତୁ ଏ ରାସ୍ତାରେ ପଡ଼ୁଛି, ଆମେ ଭାବିଲୁ ଯେ ସେଠିକି ମଧ୍ୟ ଟିକେ ପଳେଇବୁ। ଦେଖନ୍ତୁ, ସେଠି ଆମକୁ ଘାଟି ଉଠିବାକୁ ପଡ଼ୁଛି। ଆମର ଏଇଟା ପ୍ଲାନିଂରେ ନଥିଲା, କିନ୍ତୁ ଯେହେତୁ ରାମ ମନ୍ଦିର ଗୋଟେ ରାସ୍ତାରେ ପଡ଼ୁଛି ଆଉ ଏମିତି ଗୋଟେ ପାହାଡ଼ ଉପରେ ଗୋଟେ ଦର୍ଶନୀୟ ସ୍ଥାନ ଆମ ଓଡ଼ିଶା ଭିତରେ ଅଛି, ଆମେ ଏଇଟାକୁ କେବେ ବି ମିସ୍ କରିପାରିବୁନି। ତ ଆମେ ବର୍ତ୍ତମାନ ବାହାରି ଯାଇଛୁ ରାମ ମନ୍ଦିର ପାଖରେ। ଦେଖନ୍ତୁ, ଘାଟି ଚଢ଼ିକିରି ଆମମାନଙ୍କୁ ସବୁ ଯିବାକୁ ପଡ଼ୁଛି ସେଇ ଜାଗାକୁ। ପାହାଡ଼ ଭିତରେ ରାସ୍ତା କଟା ହେଇକିରି ସେ ମନ୍ଦିରଟି ତିଆରି ହେଇଛି। କିଛି ଲୋକ ବି ଏବେ ଯାଉଛନ୍ତି। ମୁଁ ଜାଣିନି ବର୍ତ୍ତମାନ ସେଠାରେ ମନ୍ଦିର ଖୋଲା ଥିବ, ବନ୍ଦ ଥିବ, ସେଠି ଅଧିକା ଭିଡ଼ ଥିବେ, ଜାଣିନି। କିନ୍ତୁ ବହୁତ ନାଲି ମାଟିର ରାସ୍ତା, ଆପଣଙ୍କୁ ରୁମାଲ ଫୁମାଲ ବାନ୍ଧିକିରି ଯିବାକୁ ପଡ଼ିବ। ଆମେ ସେଇ ଘାଟି ଭିତରେ ଆରାମସେ ଆସ୍ତେ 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 ଚଲେଇ, ଦେଖନ୍ତୁ, ତଳକୁ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ ପାହାଡ଼ର କେତେ ଉପରେ ଅଛୁ ବର୍ତ୍ତମାନ। ରାସ୍ତା ଆଉ ଟିକେ ବେଟର ହେଇପାରିବ ଉପରେ ଉପରେ, କିନ୍ତୁ ଯେହେତୁ ଘାଟି ରାସ୍ତା, ଆପଣ ଟିକେ ଦେଖିକି ଯିବା ଆସିବା କରିବେ ଗଲାବେଳେ। ଏସବୁ ଜାଗାରେ ଘାଟିରେ ସେପଟୁ ଗୋଟେ ଗାଡ଼ି ଗଲାବେଳକୁ ଆଉ ଗୋଟେ ଗାଡ଼ି ପଛପଟୁ ଆସୁଥାଏ। ଆମେ ବର୍ତ୍ତମାନ ରାମ ମନ୍ଦିରର ପାର୍କିଂ ପାଖରେ ପହଞ୍ଚିଗଲୁ। ଫତେଗଡ଼ ରାମ ମନ୍ଦିର ଆମେ ବହୁତ ଶୁଣିଥିଲୁ ଏ ବିଷୟରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି ପାହାଡ଼ ଉପରେ ତିଆରି ହେଇଛି। ନିଶ୍ଚିତ ଭାବରେ ଏଇଟାକୁ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଜାଗାଟେ। ଯେତେବେଳେ ଇଭିନିଂ ଟାଇମ୍ରେ ଆପଣ ଏଠିକି ଆସିବେ, ନିହାତି ଭାବରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏଇ ଜାଗାଟା ବୁଲିବା ପାଇଁ। ଏଇପଟେ ମନ୍ଦିରକୁ ରାସ୍ତା ଚାଲି ଚାଲିକି ଯିବା ପାଇଁ। ଆମମାନେ ଚାଲି ଚାଲି ଯାଉଛୁ, ବହୁତ ସାରା ଲୋକ ମଧ୍ୟ ଯାଉଛନ୍ତି ଚାଲି ଚାଲିକିରି ଆମ ସହିତ। ଏଇଠି ଗୋଟେ ଜୋତା ରଖିବାର ଷ୍ଟାଣ୍ଡ ଅଛି। ଆମମାନେ ସବୁ ନିଜ ନିଜର ଜୋତା ଗୋଟେ ବ୍ୟାଗରେ ପୁରେଇକି ଭାଇଙ୍କ ପାଖରେ ରଖିଦେଲୁ। ବହୁତ ହି ସୁନ୍ଦର ଜାଗା। ଆପଣ ଯଦି ପାହାଡ଼ ଉପରୁ ତଳକୁ ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ସିନେରୀ ଦେଖାଯିବ। ଦେଖନ୍ତୁ, ଆପଣ ସୁନ୍ଦର ଜାଗାଟାକୁ ନିଜେ ବି ଜାଣିପାରିବେ। ସିଢ଼ି ଚଢ଼ି ଚଢ଼ିକି ଆମେ ବର୍ତ୍ତମାନ ଯାଉଛୁ ମନ୍ଦିରର ଏଣ୍ଟ୍ରାନ୍ସଟା ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଦେଖନ୍ତୁ, ମନ୍ଦିରର ଆହୁରି ଆଖପାଖରେ କାମ ଚାଲିଛି, ମାନେ ଆଗକୁ ଯାଇକି ଏଇ ମନ୍ଦିରଟି ଆହୁରି ଡେଭଲପ୍ କରାଯିବ। ଚାରିପଟେ ଏହାର ପ୍ରବେଶ ଦ୍ୱାର ଅଛି, କିନ୍ତୁ ସବୁପଟେ ଏବେ ଆପଣ ଏଣ୍ଟ୍ରି କରିପାରିବେ ନାହିଁ। ମଝିଟା ବୋଧେ ମନ୍ଦିରରେ ପହଡ଼ ପଡ଼ିଛି ଠାକୁରଙ୍କର। ଆପଣଙ୍କୁ କେବଳ ବାହାରୁ ମନ୍ଦିରଟା ଦେଖାଉଛି ମୁଁ, ଆପଣ ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି। ଏବେକା ଡେଟ୍ରେ ମଧ୍ୟ ଓଡ଼ିଶାରେ ଏଇଭଳିଆ ମନ୍ଦିର ନିର୍ମାଣ କରାଯାଉଛି, ମାନେ ଏଇଟା ନିହାତି ଗୋଟେ ଖୁସିର କଥା। ଆମମାନେ ବାହାରୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇ, କାରଣ ଯେହେତୁ ପହଡ଼ ପଡ଼ିଛି, ଆପଣ ପାଖକୁ ଗଲେ କବାଟ ପାଖରେ ଭିତରେ ଦେଖିପାରିବେ ଆପଣ ଯାଇକି, ଗୋଟେ ଛୋଟ ହୋଲଟେ ଅଛି ସେଠି। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ଏଠାରେ ଲୋକମାନେ ମଧ୍ୟ ବହୁତ ସାରା ଆସୁଛନ୍ତି। କିଛି କିଛି ଲୋକ ଏବେ ଅଛନ୍ତି, ପହଡ଼ ପଡ଼ିଛି ବୋଲି ଅପେକ୍ଷା କରିଛନ୍ତି ଠାକୁରଙ୍କର କେତେବେଳେ ପହଡ଼ ଖୋଲିବ ଆଉ ସେମାନେ ଦର୍ଶନ କରିବେ। ଆମେ ତ ଆଉ ପହଡ଼ ଖୋଲିବା ଯାଏଁ ଅପେକ୍ଷା କରିପାରିବାନି, କିନ୍ତୁ କାରଣ ଆମକୁ ଆହୁରି ଗୋଟେ ଦୁଇଟା ଜାଗା, ଆପଣଙ୍କୁ ଗୋଟେ ପୁଣି ନୂଆ ଜାଗା ଦେଖିବାର ଅଛି। ତ ସେଥିପାଇଁ ଆମେ ଏଇଠୁ ଗୋଟେ କାମ କରୁଛୁ, ମନ୍ଦିରଟି ବହୁତ ଭଲ ଭାବରେ ଆପଣଙ୍କୁ ଦେଖେଇ ଦେଉଛୁ। ଆପଣମାନେ ଏଠିକି ଆସନ୍ତୁ, ଭିଜିଟ୍ କରନ୍ତୁ। ଚାରିପାର୍ଶ୍ୱରେ ଦେବାଦେବୀ ମାନଙ୍କର ମନ୍ଦିର ବି ଅଛି, ମଝିରେ ହେଉଛି ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର। ଆପଣମାନେ ଆସନ୍ତୁ, ଏଇଠି ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ଭଲ ଜାଗା, ବେଶୀ ଦୂର ବି ନୁହଁ। ଯଦି ୱିକେଣ୍ଡରେ ବି ଆପଣ ପ୍ଲାନ୍ କରିବେ, ଆପଣମାନେ ଏଠିକି ଆସିକି ବୁଲିକି ଯାଇପାରିବେ। ଭୁବନେଶ୍ୱରରୁ କିମ୍ବା କଟକରୁ, ଖୋର୍ଦ୍ଧାରୁ ଆପଣମାନେ ଚାହିଁଲେ ଏଠିକି ଆସିକି ଆରାମସେ ବୁଲିକି ଯାଇପାରିବେ। ଆମେ ବର୍ତ୍ତମାନ ବାହାରି ଯିବା, କାରଣ ଆମର ଆଉ ଗୋଟେ ଜାଗାକୁ ମଧ୍ୟ ଯିବାର ଅଛି। ରାସ୍ତାରେ ଟିକେ କାକୁଡ଼ିରେ ଲୁଣ ପକେଇ ଖାଇ, ଯେହେତୁ ଖରା ହେଉଛି, ଆମେ ବର୍ତ୍ତମାନ ବାହାରି ଯାଉଛୁ କଣ୍ଟିଲୋ। କଣ୍ଟିଲୋକୁ ମଧ୍ୟ ଏଇଠୁ, କଣ୍ଟିଲୋ ଏଇଠୁ ଅବଶ୍ୟ ପାଖରେ, କିନ୍ତୁ ବହୁତ ଭଲ ରାସ୍ତା ବୋଲି ମୁଁ ଶୁଣିଛି। ଆଉ ଟିକେ ଘାଟି ମଧ୍ୟ ଦେଇକି ଯିବାକୁ ପଡ଼ିବ। କଣ୍ଟିଲୋ ହେଉଛି ଆକ୍ଚୁଆଲି ମହାନଦୀ କୂଳରେ, ମହାନଦୀଙ୍କ ପାଖରେ ନୀଳମାଧବଙ୍କ ମନ୍ଦିର, ଯେଉଁଠିକି ନୀଳମାଧବ ଏଇଠୁ ଯାଇକିରି ଜଗନ୍ନାଥଙ୍କ ରୂପ ନେଇଥିଲେ ପୁରୀରେ। ଦେଖନ୍ତୁ ଆମେ କେତେ ସୁନ୍ଦର ବ୍ରିଜ୍ ଆଉ ଗଛପତ୍ର ଦେଇକି ଯାଉଛୁ। ଅବଶ୍ୟ ମହାନଦୀ ପାଖରେ ମାନେ ନିଶ୍ଚିତ ଭାବରେ ଆହୁରି ସୁନ୍ଦର ସୁନ୍ଦର ଜାଗା ଥିବ, କାରଣ ଏଠି ଗୋଟେ ପାହାଡ଼ ଅଛି, ମଣିଭଦ୍ରା ପାହାଡ଼। ମଣିଭଦ୍ରା ପାହାଡ଼ରୁ ନୀଳମାଧବ ମନ୍ଦିର ବି ଦେଖାଯାଏ, ନୀଳମାଧବଙ୍କ ମନ୍ଦିରରୁ ମଣିଭଦ୍ରା ପାହାଡ଼ ମଧ୍ୟ ଦେଖାଯାଏ। ଓଡ଼ିଶାରେ ଏଇଭଳି ଆପଣ ଯେଉଁ ପଟେ ଜାଗାକୁ ଯିବେ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। କେବଳ ଆପଣଙ୍କୁ ଏକ୍ସପ୍ଲୋର କରିବାର ଅଛି, ଘରୁ ବାହାରିବାର ଅଛି। ଦେଖନ୍ତୁ ପାହାଡ଼, ନେଚର, ମହାନଦୀ, ସବୁ ଜିନିଷ ଗୋଟିଏ ଜାଗାରେ। ବିଶ୍ୱାବସୁ ନୀଳମାଧବଙ୍କ ମନ୍ଦିରରେ ପୂଜା କରୁଥିଲେ, କିନ୍ତୁ ବିଶ୍ୱାବସୁଙ୍କର ଯେଉଁ ଜାଗାରେ ସେ ରହୁଥିଲେ, ମୁଁ ଆଜି ଆପଣଙ୍କୁ ସେଇ ଜାଗାଟା ଦେଖିବାକୁ ଯାଉଛି। ଆମେ କଣ୍ଟିନ୍ୟୁ ନୀଳମାଧବ ଦେଖିଲା ପରେ ଆମେ ଦେଖିବା ବିଶ୍ୱାବସୁଙ୍କର ଜାଗା, ଯେଉଁଟାର ନାଁ ହେଉଛି ଶବରପଲ୍ଲୀ। ସେଇ ଜାଗାଟାକୁ ଆମେ ଯିବା, ସେଇଠି ଆମର ଆଜି ଏଣ୍ଡ କରିବା। କିନ୍ତୁ ପ୍ରଥମେ ଆମେ କଣ୍ଟିନ୍ୟୁ ନୀଳମାଧବଙ୍କୁ ଦର୍ଶନ କରି ତାପରେ ଆମେ ବାହାରି ଯିବା ବିଶ୍ୱାବସୁଙ୍କର ଜାଗା ଶବରପଲ୍ଲୀ, ଯେଉଁଠି ବିଶ୍ୱାବସୁ ନିଜେ ମନ୍ଦିରରେ ପୂଜା କରୁଥିଲେ ସେଇଠି ରହିକି, ଏବଂ ସେଇ ଶବରପଲ୍ଲୀରୁ ସେ ଯାଉଥିଲେ ସବୁବେଳେ କଣ୍ଟିଲୋ ନୀଳମାଧବଙ୍କ ଯେଉଁଠି ରଖିଥିଲେ ଜଙ୍ଗଲରେ, ସେଇଠୁ ଲୁଚି ଲୁଚିକି ପ୍ରତ୍ୟେକ ଦିନ ଯାଆନ୍ତି ସେ ନୀଳମାଧବଙ୍କୁ ପୂଜା କରିବାକୁ। ଶେଷରେ ଆମେ ଯିବା ଆଜି ଶବରପଲ୍ଲୀକୁ, କିନ୍ତୁ ପ୍ରଥମେ ଆଜି ଆମେ ଦେଖିବା ନୀଳମାଧବଙ୍କ ମନ୍ଦିର କେଉଁଭଳି ଭାବରେ ବର୍ତ୍ତମାନ ଟାଇମ୍ରେ ଅଛି। ଆଉ ଏତେ ସୁନ୍ଦର ଜାଗା, ବିଶ୍ୱାସ କରିପାରିବେନି ଆପଣ। ଚାରିଆଡ଼େ ଗଛ ପତ୍ର, ନଦୀ। ଦେଖନ୍ତୁ, କଣ୍ଟିଲ ଏଇପଟକୁ ରାସ୍ତା ଦେଖାଉଛି। ତ ଆମେ ବର୍ତ୍ତମାନ କଣ୍ଟିଲ ଭିତରକୁ ଯିବୁ। ଚାରିଆଡ଼େ ଆପଣ ଦେଖିପାରିବେ, ଏଠି ସବୁଜ ଗ୍ରିନେରୀ, ସବୁଆଡ଼େ ସବୁଜ ଗ୍ରିନେରୀ। ତା ଭିତରେ ଆମେ ଗୋଟେ ଛୋଟ ଗାଁ ଦେଇକରି ବର୍ତ୍ତମାନ ନୀଳମାଧବଙ୍କ ମନ୍ଦିରକୁ, ଏଇପଟେ ବାଁ ପଟକୁ ରାସ୍ତା, ଲେଫ୍ଟ ସାଇଡ୍ରେ ଆମେ ମାନେ ପଶିଗଲୁ ନୀଳମାଧବଙ୍କ ମନ୍ଦିର ଭିତରକୁ। ରାସ୍ତାକୁ ପହଞ୍ଚିଗଲୁ ଆସିକି ନୀଳମାଧବ। ଦେଖନ୍ତୁ, ମହାନଦୀ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ମହାନଦୀ ବର୍ତ୍ତମାନ ଦେଖନ୍ତୁ, ଆମ ଲେଫ୍ଟ ସାଇଡ୍ରେ ପଡ଼ିଲା ମହାନଦୀ। ବର୍ତ୍ତମାନ ଏଇଠି ଆମେ ଗାଡ଼ିର ପାର୍କିଂ କରିଦେଉଛୁ। ବହୁତ ସୁନ୍ଦର ଆକ୍ଚୁଆଲି ମନ୍ଦିର ତିଆରି ହେଇଗଲାଣି। ମୁଁ ଯେତେବେଳେ ବହୁତ ପିଲାବେଳେ ଏଠିକି ଆସିଥିଲି, ଏତେ ଜିନିଷ ନଥିଲା। ଏଠି ଗୋଟେ ଚପଲ ଷ୍ଟାଣ୍ଡ ମଧ୍ୟ କରାହେଇଛି। ସେପଟେ ହାତ ଫାତ ଧୋଇବା ପାଇଁ ଗୋଟେ ଜାଗା କରାହେଇଛି। ବର୍ତ୍ତମାନ ଆମେ ନୀଳମାଧବଙ୍କ ମନ୍ଦିର ଉପରକୁ ଚଢ଼ି ଚଢ଼ିକି ଯାଉଛୁ। ମନ୍ଦିରର ଗୋଟେ ଅଫିସ ମଧ୍ୟ ଏଇଠି କରାଯାଇଛି। ନୀଳମାଧବଙ୍କ ମନ୍ଦିର ଭିତରକୁ ଏଣ୍ଟ୍ରି କଲା ବେଳକୁ ଆପଣ ଡାହାଣ ପଟେ ଅଫିସ ପାଇବେ। ସିଧାରେ ଯେତେବେଳେ ଆମେ ଚାଲି ଚାଲିକି ଆସିଲୁ, ଜଣେ ଏଇଠି ଦେଖନ୍ତୁ, କେତେ ଜାଗା ଏଇଠି ସ୍ପେସ୍ କରାହେଇଛି। ଯେତେବେଳେ ଲୋକମାନେ ଆସିବେ, ସେମାନେ ଏଇଠି ଆଶ୍ରୟ ନେଇପାରିବେ, ନୀଳମାଧବଙ୍କୁ ଦର୍ଶନ କରିପାରିବେ, ଅପେକ୍ଷା କରିପାରିବେ। ଏଇଠି ଦେଖନ୍ତୁ, ଜଣେ ସାଧୁ ଏଇଠି ବସିଛନ୍ତି। ନୀଳମାଧବଙ୍କ ମନ୍ଦିରର ଏଣ୍ଟ୍ରାନ୍ସରେ ବସିକି ସିଏ ତାଙ୍କର ଶିକ୍ଷା ଏବଂ ଦୀକ୍ଷା ଦଉଛନ୍ତି ତାଙ୍କର ଛାତ୍ରମାନଙ୍କୁ। ବଢ଼ିଆ କରିଦେଇଛନ୍ତି ବର୍ତ୍ତମାନ ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ପରିଷ୍କାର ମଧ୍ୟ ରଖିଛନ୍ତି। ଦେଖନ୍ତୁ, ଏପଟେ ଆନନ୍ଦ ବଜାରକୁ ରାସ୍ତା। ଏଠାରେ ଭୋଗ ପ୍ରସାଦ ସବୁ ଏପଟେ ମିଳେ। ଏପଟେ ଗୋଟେ ଫୁଟ ଓଭର ବ୍ରିଜ କରାଯାଇଛି, ଯୋଉପଟେ କି ଲୋକମାନେ, ଯୋଉମାନେ ଚାଲି ଚାଲିକି ସିଡ଼ିରେ ଆସିପାରିବେନି, ସେମାନଙ୍କ ପାଇଁ ସେପଟେ ଲିଫ୍ଟର ବ୍ୟବସ୍ଥା କରାଯାଇଛି। ଏତେ ସୁନ୍ଦର ମନ୍ଦିର। ଓଡ଼ିଶା ଭିତରେ ଆପଣ ଯୁଆଡ଼େ ଯିବେ, ମନ୍ଦିର ହିଁ ମନ୍ଦିର ପାଇବେ ଆଉ ସବୁ ମନ୍ଦିର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ସେଥିପାଇଁ ଆଜି ଆମେ ଆସି ପହଞ୍ଚିଛୁ ନୀଳମାଧବଙ୍କ ମନ୍ଦିରରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ଏଇ ଜାଗାକୁ ସଜେଇକିରି ରଖିଛନ୍ତି। ୟା ମଧ୍ୟରେ ମଧ୍ୟ କିଛି ଜାଗାରେ ଭୋଗ ମିଳୁଛି। ଏଠି ହେଉଛି ମା ବିମଳାଙ୍କର। ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, ବିମଳାଙ୍କୁ ମଧ୍ୟ ଦର୍ଶନ କରିବେ। ତାଙ୍କରି ସାଇଡ୍ରେ ମା ବିମଳା ଅଛନ୍ତି। ଜୟ ଜଗନ୍ନାଥ। ଆପଣ ମନ୍ଦିରଟି ଦେଖିଲେ ବହୁତ ଖୁସି ଲାଗିବ, କାରଣ ଆପଣ ଯେତେବେଳେ ତଳକୁ ଚାହିଁବେ, ସମ୍ପୂର୍ଣ୍ଣ ମହାନଦୀରୁ ଏଇ ମନ୍ଦିରଟି ଏତେ ସୁନ୍ଦର ଦେଖାଯାଏ। କେତେବେଳେ ଆପଣ ଆସିକି ଦର୍ଶନ କରିବେ, ନିଶ୍ଚିତ ଭାବରେ ମୋର ବ୍ଲଗରେ ଆସିକି କମେଣ୍ଟ କରିବେ। ଏତେ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା। ୟା ଭିତରେ କିଛି ଦୋକାନ ମଧ୍ୟ ଗଢ଼ି ଉଠିଛି। ଏଠି ମଧ୍ୟ ଦୀପ ଲଗେଇବାକୁ ମନା କରାଯାଇଛି। ଏଇଟା ତୁଳସୀ ଚଉରା। ବର୍ତ୍ତମାନ ପ୍ରଭୁଙ୍କର ପହଡ଼ ଖୋଲିବ। ଲୋକମାନେ ଅପେକ୍ଷା କରିକି ଅଛନ୍ତି, ପ୍ରଭୁଙ୍କର ପହଡ଼ କେତେବେଳେ ଖୋଲିବ। ଭାଇନା ବର୍ତ୍ତମାନ ଭିତରକୁ ଗଲେଣି ପ୍ରଭୁଙ୍କର ପହଡ଼ ଖୋଲିବା ପାଇଁ। ଆମେ ବେଶୀ ପ୍ରଭୁଙ୍କୁ ତ ଦର୍ଶନ କରିବୁ ଆମେ ତ, ସେଥିପାଇଁ ମୁଁ ଆପଣଙ୍କୁ ବେଶୀ ପ୍ରଭୁଙ୍କୁ ଦର୍ଶନ ଦେଖେଇ ପାରିବି ନାହିଁ। ତଥାପି ମୁଁ ଯେତିକି ଚେଷ୍ଟା କରିବି, ଯଦି ପ୍ରଭୁଙ୍କୁ ଆପଣମାନେ ଟିକେ ବି ଦର୍ଶନ ପାଇବେ, ସେଥିରେ ମୋର ମଧ୍ୟ କିଛି ପୁଣ୍ୟ ହେଇଯିବ। ଦେଖନ୍ତୁ, ଭାଇନା ବର୍ତ୍ତମାନ ପ୍ରଭୁଙ୍କର ଦ୍ୱାର ଖୋଲି ସାରିଲେଣି, ଆମମାନଙ୍କୁ ଭିତରକୁ ଡାକିଲେଣି। ଆମମାନେ ଯାଉଛୁ, ଟିକେ ଭିତରେ ଦର୍ଶନ କରିଦେଇକିରି ଆସିବୁ। ବର୍ତ୍ତମାନ ଆମେ ଭିତର ଗୃହକୁ ପଳେଇ ଆସିଲୁଣି। କିନ୍ତୁ ଭାଇନା ବର୍ତ୍ତମାନ ଆମକୁ ଦେଖିକି ମନା କଲେ। କହିଲେ, "ନାଇଁ, ଭିଡ଼ିଓ କରନି, ତମେ ଦର୍ଶନ କର, ଯାଅ।" ତ ଆମେ ସେଠୁ ଭିଡ଼ିଓ ବନ୍ଦ କରିଦେଲୁ। ଏଇ ଆଖପାଖରେ ଆହୁରି ବି ମନ୍ଦିର ଅଛି, ଆମେ ସେଗୁଡ଼ିକ ଦର୍ଶନ କଲୁ। ମୁଁ କହୁଥିଲି ନା, ନୀଳମାଧବଙ୍କ ମନ୍ଦିରରୁ ଆପଣଙ୍କୁ ମଣିଭଦ୍ରା ପାହାଡ଼ ବହୁତ କ୍ଲିଅର ଦେଖାଯିବ। ଦେଖନ୍ତୁ, ଏଇଟା ହେଉଛି ମଣିଭଦ୍ରା ପାହାଡ଼। ମଣିଭଦ୍ରା ପାହାଡ଼ କୂଳରେ ମହାନଦୀ, ମହାନଦୀ ସାମ୍ନାରେ ହେଉଛି ନୀଳମାଧବଙ୍କ ମନ୍ଦିର। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଠି ବର୍ତ୍ତମାନ ଦେଖନ୍ତୁ, ଏପଟେ ଗୋଟେ ମ୍ୟୁଜିୟମ ମଧ୍ୟ କରିଛନ୍ତି ନୀଳମାଧବଙ୍କ ମନ୍ଦିରରେ, ଯୋଉଥିରେ କି ପ୍ରଭୁଙ୍କ ବିଷୟରେ ଆପଣ ଯାହା ଜାଣିବାକୁ ଚାହିଁବେ ଜାଣିପାରିବେ। ମହାନଦୀ କୂଳରେ ସେ ମ୍ୟୁଜିୟମଟି ଅବସ୍ଥିତ। ଆମେ ବର୍ତ୍ତମାନ ଟିକଟ କରିକିରି ସେଇ ମ୍ୟୁଜିୟମ ଭିତରକୁ ଯିବୁ ବୋଲି ପ୍ଲାନ୍ କରିଛୁ। ଦେଖନ୍ତୁ, ସେଠି ଟିକଟ ବାଲା ବି ବସିଛି। ଆମେ ସେଠି ପହଞ୍ଚିକିରି ବର୍ତ୍ତମାନ ଟିକଟଟା କରିବୁ। ଯୋଉ ମ୍ୟୁଜିୟମ କଥା କହୁଥିଲି ମୁଁ ଆପଣଙ୍କୁ, ଏଇଟା ହେଉଛି ସେଇ ମ୍ୟୁଜିୟମ, ନୀଳମାଧବ ମ୍ୟୁଜିୟମ ଏଇଟା। ଦେଖନ୍ତୁ, ଏଇ ମ୍ୟୁଜିୟମ ଭିତରକୁ ଆମେ ବର୍ତ୍ତମାନ ଯିବା। ପ୍ରୋଗ୍ରାମ ଚାଲିଛି। ଜାଗା ଟିକେ ଏବେ ବହୁତ, ଆଗେ ଯେତେ ସୁନ୍ଦର ନଥିଲା, ଏବେ କିନ୍ତୁ ବହୁତ ସଜେଇକିରି ଏଇ ଜାଗା ଟିକେ ରଖୁଛନ୍ତି ଏମାନେ। ଆମେ ବର୍ତ୍ତମାନ ଟିକଟ କରି ମ୍ୟୁଜିୟମ ଭିତରକୁ ଯିବୁ ଦର୍ଶନ କରିବା ପାଇଁ କି ପ୍ରଭୁଙ୍କର କ'ଣ ବିଷୟବସ୍ତୁ ସବୁ ଜାଣିବା ପାଇଁ ହେଲେ ଆପଣଙ୍କୁ ଏ ମ୍ୟୁଜିୟମଟି ଆସିଲେ ଆପଣ ସବୁ ଜିନିଷ ଜାଣିପାରିବେ କି ନୀଳମାଧବଙ୍କୁ କିପରି ବିଶ୍ୱାବସୁ ଏଠାରେ ପୂଜା କରୁଥିଲେ, ସିଏ କିପରି ଜଗନ୍ନାଥଙ୍କର ରୂପ ନେଲେ। ଦେଖନ୍ତୁ ଏଇସବୁ ମୂର୍ତ୍ତି ଗୁଡ଼ିକ କିପରି ଦର୍ଶଉଛି। ଆପଣ ଯଦି ନୀଳମାଧବଙ୍କର ଷ୍ଟୋରି ଜାଣିନଥିବେ, ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ସେ ବିଷୟରେ ପଢ଼ିବା ପାଇଁ। ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ଏଠାରେ ପୂଜା କରୁଛନ୍ତି। ଏଠାରେ ଗୋଟେ ନୀଳମାଧବଙ୍କର ବହୁତ ସୁନ୍ଦର ମୂର୍ତ୍ତିଟେ ମଧ୍ୟ ଅଛି। ଦେଖନ୍ତୁ ବିଶ୍ୱାବସୁ ଶବର ରାଜା ଥିଲେ ବିଶ୍ୱାବସୁ। ବହୁତ ସୁନ୍ଦର ଭାବରେ ଏଠି ବିଭିନ୍ନ ପ୍ରକାରର ମୂର୍ତ୍ତି ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ଦ୍ୱାରା ଲୋକଙ୍କୁ ବୁଝାଯାଇଛି କି କିପରି ଭାବରେ ନୀଳମାଧବରୁ ଜଗନ୍ନାଥ ତିଆରି ହେଇଥିଲେ ଏବଂ କିପରି ବିଦ୍ୟାପତି ଆସିଥିଲେ ବିଶ୍ୱାବସୁଙ୍କ ପାଖରେ ରହି ତାଙ୍କର ଝିଅ ଲଳିତାକୁ ବିବାହ କରିଥିଲେ, ପ୍ରେମ ବିବାହ କରିଥିଲେ। ଏସବୁ ଜିନିଷ ବିଷୟରେ ଆପଣମାନେ ପଢ଼ିଲେ ମଧ୍ୟ ଜାଣିପାରିବେ, କିନ୍ତୁ ଏଠିକି ଆସିଲେ ଆପଣ ଏଇ ମ୍ୟୁଜିୟମକୁ ଯଦି ଭିଜିଟ୍ କରିବେ, ଆପଣଙ୍କ ସବୁ ଜିନିଷ ବିଷୟରେ ଏଇଠି ଆପଣ ଲେଖା ମଧ୍ୟ ହେଇଛି ଆଉ ଗୋଟେ ଚିତ୍ରଣ କରାହେଇଛି ଏବଂ ସାଉଣ୍ଡ ମଧ୍ୟ ତାଙ୍କର ଭଏସ୍ ଓଭର ମଧ୍ୟ ଚାଲିଛି। ଆପଣ ଏଗୁଡ଼ିକ ସବୁ ଦେଖିପାରିବେ। ଏବଂ ମା ତାରିଣୀଙ୍କର ଦେଖନ୍ତୁ ଗୋଟେ କେତେ ସୁନ୍ଦର ମୂର୍ତ୍ତି କରାଯାଇଛି। ବିଶ୍ୱାବସୁ ବିଦ୍ୟାପତିଙ୍କୁ ନେଇକି ଯାଇଥିଲେ, ସେ ସୋରିଷ ପକେଇ ପକେଇ ଯାଇଥିଲେ ନୀଳମାଧବଙ୍କୁ ଦେଖିବାକୁ। ତାପରେ ସେ ଯାଇ ପୁରୀ ରାଜାଙ୍କୁ ଜଣେଇଥିଲେ। ଏ ଗୋଟେ ସମ୍ପୂର୍ଣ୍ଣ କାହାଣୀ ଆଉ ବହୁତ ସୁନ୍ଦର କାହାଣୀ ଏଇଟା, ଆପଣମାନେ ବହିରେ ପଢ଼ିପାରିବେ। ଦେଖନ୍ତୁ ବିଶ୍ୱାବସୁ ବିଦ୍ୟାପତି ବ୍ରହ୍ମାଦ୍ରି ପାହାଡ଼ରେ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରୁଛନ୍ତି। ବ୍ରହ୍ମାଦ୍ରି ପାହାଡ଼ ଉପରେ ଯୋଉଠିକି ରେଗୁଲାର ବିଶ୍ୱାବସୁ ଯାଉଥିଲେ ସେଇଠିକି ପୂଜା କରିବାକୁ। ବହୁତ ସୁନ୍ଦର କାହାଣୀ, ବିଦ୍ୟାପତି ଏବଂ ଲଳିତାଙ୍କର କାହାଣୀ, ବିଶ୍ୱାବସୁ ଏବଂ ନୀଳମାଧବଙ୍କର କାହାଣୀ। ଆପଣମାନେ ଏଠିକି ଆସିଲେ ଏଇ ମ୍ୟୁଜିୟମ ଟିକି ଭିଜିଟ୍ କରନ୍ତୁ। ବେଶୀ ପଇସା ନୁହଁ, ମାତ୍ର 5 ଟଙ୍କା ନା 10 ଟଙ୍କା ନେଲା ସେ ଟିକେଟ୍, ବେଶୀ ପଇସା ନୁହଁ। କିନ୍ତୁ ଆପଣ ଗୋଟେ ଜାଣିପାରିବେ ଯେ ଆମର କ'ଣ କ'ଣ ସବୁ ଜିନିଷ। ସେ ନୀଳମାଧବଙ୍କ ପରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଏ ବହୁତ ବଡ଼ ଲମ୍ବା ଷ୍ଟୋରି, ଆପଣ ଦେଖିଲେ ଜାଣିପାରିବେ। ଆମେ ଟିକେ ଦେଇ ଆପଣଙ୍କୁ ମହାନଦୀର ଦର୍ଶନ କରେଇ ଦେଉଛୁ, କାରଣ ଯେହେତୁ ଆସିଛୁ ଭୋକ ବି ଲାଗିଲାଣି। ବୋଟିଂ ଫୋଟିଂ ତ ଏବେ କରିହେବନି ଆଉ, ତ ବୋଟିଂ ଫୋଟିଂ ଆଉ ନ କରିକି ଆମେ ଭାବୁଛୁ କି ଆମେ କେବଳ ମହାନଦୀ ଆପଣଙ୍କୁ ଦେଖେଇଦେବୁ, ମହାନଦୀ କୂଳରେ ମନ୍ଦିର ଦେଖେଇଦେବୁ, ତାପରେ ଆମେ ବାହାରି ଯିବୁ। କେଉଁଠିକି ଆପଣଙ୍କୁ କହିଥିଲି ନା ଗୋଟେ ନୂଆ ଜାଗା ଶବରପଲ୍ଲୀ। ଶବରପଲ୍ଲୀ ହେଉଛି ଆକ୍ଚୁଆଲି ସେଇ ଜାଗା ଯେଉଁଟା ହେଉଛି ବିଶ୍ୱାବସୁଙ୍କର, ଶବର ରାଜା ଯେଉଁ ବିଶ୍ୱାବସୁ ଥିଲେ, ଯିଏ ନୀଳମାଧବଙ୍କୁ ଲୁଚି ଲୁଚି ଯାଉଥିଲେ ପୂଜା କରିବାକୁ, ବିଶ୍ୱାବସୁଙ୍କର ଜାଗା ସେଇଟା। ସେଠି ଗୋଟେ ମନ୍ଦିର ଅଛି, ଯେଉଁ ମନ୍ଦିରଟିକି ବହୁତ କମ୍ ଲୋକ ଯାଆନ୍ତି, କେହି ବି ଦର୍ଶନ କରିବାକୁ ଏତେ ଯାଆନ୍ତିନି। କିନ୍ତୁ ଆପଣ ଯଦି ସେଇ ଜାଗାକୁ ଯିବେ, ସେଠି ମଧ୍ୟ ଆମର ବହୁତ କିମ୍ବଦନ୍ତୀ ଲୁଚିକିରି ଅଛି। ଦେଖନ୍ତୁ ମହାନଦୀର ସେପଟ କୂଳରେ ମଛୁଆରା ମାନେ ତାଙ୍କର ମାଛ ଧରୁଛନ୍ତି, କିଛି ଲୋକ ଗାଧୁଆ ପାଧୁଆ କରୁଛନ୍ତି। ମାନେ ଏଇ ହେଉଛି ଆମ ଓଡ଼ିଶାର ବ୍ୟୁଟି ଆକ୍ଚୁଆଲି। ଆପଣ ଯେଉଁ ଜାଗାକୁ ଯିବେ ଓଡ଼ିଶାରେ ଏଇସବୁ ଜିନିଷକୁ ନିହାତି ଭାବରେ ଦେଖିବାକୁ ପାଇବେ। ଆମେ ବର୍ତ୍ତମାନ ନୀଳମାଧବ ମନ୍ଦିର ଦର୍ଶନ କରିସାରି ତାର ମ୍ୟୁଜିୟମକୁ ଦେଖି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ଏଠି ଦେଖନ୍ତୁ ଆନନ୍ଦ ବଜାର, ଏଠି ରାବିଡ଼ି, ତୋରାଣୀ, ପାଣି, ମିଠା ଦହି, ଘୋଳ ଦହି, ବିଭିନ୍ନ ପ୍ରକାର ପୁରୀର ଟିକେ ଟିକେ ଅଛି ସ୍ପର୍ଶ ନୀଳମାଧବ ମନ୍ଦିରରେ ମଧ୍ୟ। ଯେହେତୁ ଜଗନ୍ନାଥ ଆଉ ନୀଳମାଧବ କିଛି ଅଲଗା ନୁହେଁ, ତ ସେଇଭଳି ଭାବରେ ଆମେ ଦର୍ଶନ କଲୁ। ଆମ ଦର୍ଶନଟି ବହୁତ ଖୁବ୍ ଭଲରେ ହେଲା, ଆଉ ଯେଉଁଟାକି ରାମ ମନ୍ଦିରରେ ଆମର ହେଇପାରିନଥିଲା, ଏବେ ବହୁତ ଭଲରେ ହେଲା। ଆମେ ବର୍ତ୍ତମାନ ବାହାରି ଯାଉଛୁ। ଏପଟେ ଦେଖନ୍ତୁ ଆନନ୍ଦ ବଜାର ଅଛି। ଲୋକମାନେ ଯେତେବେଳେ ଭିଡ଼ ହୁଅନ୍ତି ଏଇ ଆନନ୍ଦ ବଜାରରେ ଖାଇବା ଭୋଗ ମିଳେ। ଏପଟେ ଗୋଟେ ହନୁମାନଙ୍କ ମନ୍ଦିର ମଧ୍ୟ ଅଛି। ଆପଣ ଦେଖନ୍ତୁ ନୀଳମାଧବଙ୍କ ବାହାରେ ହନୁମାନଙ୍କ ମନ୍ଦିର ମଧ୍ୟ ଅଛି। ଭାଇନା ଜଣେ ଏଇଠି ଶୋଇ ପଡ଼ିଛନ୍ତି, କାରଣ ଖରାବେଳ ଟାଇମଟା, ଭାଇନାଙ୍କୁ ନିଦ ଲାଗିଯାଇଛି। ଜୟ ବଜରଙ୍ଗବଲି। ଏଇ ଫୁଟ ଓଭର ବ୍ରିଜ କଥା ମୁଁ ଆପଣଙ୍କୁ ଗଲାବେଳେ କହିଥିଲି। ଏପଟେ ଲିଫ୍ଟର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବୟସ୍କ ଲୋକମାନେ କିମ୍ବା ଛୁଆମାନେ ଯଦି ସିଢ଼ି ଚଢ଼ି ନ ଆସିପାରିବେ, ତାହେଲେ ଏଇ ଫୁଟ ଓଭର ବ୍ରିଜରେ ଆସିବେ। ଦେଖନ୍ତୁ ମହାନଦୀ, ପାହାଡ଼। ଆମେ ବର୍ତ୍ତମାନ ଏଇଠୁ ବାହାରି ଯାଉଛୁ। ଆପଣଙ୍କୁ ଆଜିର ଶେଷ ମନ୍ଦିର କେଉଁଟା ମୁଁ ଆପଣଙ୍କୁ କହିଥିଲି, ଶବରପଲ୍ଲୀ। ଶବରପଲ୍ଲୀରେ ହେଉଛି ବିଶ୍ୱାବସୁ ରହୁଥିଲେ, ସେଇଠୁ ପୂଜା କରୁଥିଲେ, ସେଇଠୁ ପ୍ରତ୍ୟେକ ଦିନ ଲୁଚି ଲୁଚି ଲୁଚି। ଦେଖନ୍ତୁ ଶବରପଲ୍ଲୀ, ଶବର ରାଜା ବିଶ୍ୱାବସୁଙ୍କର ଆଦ୍ୟ ପୀଠ ସେଇ ଲଳିତ ମାଧବ ମନ୍ଦିର ଏଇଠି ଆ ଭିତରେ ଅଛି। ଏ ମଧ୍ୟ ବହୁତ ଦୁର୍ଗମ ରାସ୍ତା। ଆମେ ଏ ରାସ୍ତା ଭାବିଥିଲୁ ସନ୍ଧ୍ୟା ହେବା ପାଖାପାଖି ହେଇଯାଇଥିଲା, ଆମେ ଭାବିଥିଲୁ ଯାଇପାରିବୁ ନ ଯାଇପାରିବୁ, ତଥାପି ଚେଷ୍ଟା କରିକି ଗଲୁ। ଆଉ ଗଲାବେଳକୁ ଦେଖିଲୁ ସାଇଡ଼ରେ ଏତେ ସୁନ୍ଦର ସୁନ୍ଦର ପାହାଡ଼, ଏତେ ସୁନ୍ଦର ସୁନ୍ଦର ନଦୀ, ବହୁତ ହି ଭଲ ଲାଗିଲା। କିନ୍ତୁ ଲୋକ କହିଲେ ଆଗକୁ ଯାଇକରି ଘାଟି ଅଛି ଆଉ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ସେଇ ରାସ୍ତା ବି ଦେଖେଇବି, ଯେଉଁଠି ଲୋକମାନେ କହୁଛନ୍ତି କି ବହୁତ ଡେଞ୍ଜର ରାସ୍ତା ବୋଲି ଆଉ ବେଶୀ ଲୋକ ଯାଆନ୍ତିନି। ଆମକୁ କହିଲେ ଦେଖିକି ଯିବ ସେଠିକି, କାରଣ ଦିନବେଳା ସେଠିକି ବିଶ୍ୱାବସୁ ପୀଠ ମନ୍ଦିରକୁ ରାସ୍ତା। ଦେଖନ୍ତୁ, ଏପଟେ ଗୋଟେ ଗେଟ୍ ହେଇଛି ଯେଉଁଟା ତିଆରି ହେଇନି। ଆଉ ଆକ୍ଚୁଆଲି ସତକୁ ସତ ଘାଟି ବି ଷ୍ଟାର୍ଟ ହେଇଯାଇଛି ଜଙ୍ଗଲ ଭିତରେ। ଆମେ ଜଙ୍ଗଲ ଭିତରେ ବର୍ତ୍ତମାନ ପଶିଯାଇଛୁ। ଆଗକୁ କ'ଣ ହବ ମୁଁ ଜାଣିନି। ଦେଖନ୍ତୁ, ପୁରା ମାନେ ପୁରା ଘାଟି ରାସ୍ତା ଆଉ ପୁରା ଜଙ୍ଗଲ ରାସ୍ତା। ସେ ଯାହା ବି ହଉ, ଆସିକି ଆମେ ଆଜି ପହଞ୍ଚି ଯାଇଛୁ ଶବରପଲ୍ଲୀରେ। ଏଇଟା ହେଉଛି ବିଶ୍ୱାବସୁଙ୍କର ମାଧବ ମନ୍ଦିର, ଯୋଉଠୁ ସେ ସବୁବେଳେ ଚାଲି ଚାଲିକି ଯାଆନ୍ତି, ଯାଇକି ନୀଳମାଧବଙ୍କୁ ପୂଜା କରି ଆସନ୍ତି। ଏଇଠିକି ବିଦ୍ୟାପତି ଆସିଥିଲେ ଆଉ ଏଇଠି ଲଳିତାଙ୍କୁ ବିବାହ କରିକି ସେ ରହିଥିଲେ। ତାର ସବୁ ମୂର୍ତ୍ତି ଫୂର୍ତ୍ତି ସବୁ ଆଗରେ ମନ୍ଦିର ଭିତରେ କରାଯାଇଛି। ବର୍ତ୍ତମାନ କିନ୍ତୁ ଏଇ ମନ୍ଦିରରେ କେହି ନାହାନ୍ତି, ଆମେ କାହାକୁ ବି ଦେଖିବାକୁ ପାଉନୁ, ଗୋଟେ ଜଣେ ଲୋକ ବି କେହି ନାହାନ୍ତି। ତ ଆମକୁ ବେଶୀ ସୁବିଧା ହେଲା। ମନ୍ଦିରର କବାଟ ବି ପଡ଼ିଛି। ଦେଖନ୍ତୁ, ମୁଁ ଯୋଉ ମୂର୍ତ୍ତି କଥା କହୁଥିଲି, ଏଠି ମଧ୍ୟ ଗୋଟେ ଛୋଟ ମ୍ୟୁଜିୟମ ଭଳିଆ, ଓପେନ ମ୍ୟୁଜିୟମ ଭଳିଆ କରାଯାଇଛି। ବହୁତ ସୁନ୍ଦର ମନ୍ଦିରଟେ କରାଯାଇଛି। ପୁରା ପାହାଡ଼ ମନ୍ଦିରଟା, ପୁରା ପାହାଡ଼ ମଝିରେ ଏଇ ମନ୍ଦିରଟା। ଆପଣମାନେ ଆସିଲେ ନିଶ୍ଚିତ ଭାବରେ ଏନ୍ଜୟ କରିପାରିବେ, କିନ୍ତୁ ଟିକେ ଲୋକ ଥିଲାବେଳେ ଆଉ ଦିନ ବେଳେ ଆସିବେ, କାରଣ ରାତି ବେଳେ ଏଇଠି ଟିକେ ମୋତେ ଲାଗୁଛି ଟିକେ ଡର ଲାଗିପାରେ ଆପଣମାନଙ୍କୁ ସମସ୍ତଙ୍କୁ। ଯଦି ନହେଲେ ଗ୍ରୁପରେ ଆସୁଛନ୍ତି, ତାହେଲେ ଗ୍ରୁପରେ ଆସିପାରିବେ। ଦେଖନ୍ତୁ, ଓଡ଼ିଶା ଭିତରେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯୋଉ ମନ୍ଦିରକୁ ବେଶୀ ଲୋକ ଆସନ୍ତିନି। ଏମିତି ବି ଏତେ ବଡ଼ ମନ୍ଦିର ଏଇଠି ଅଛି, ଯୋଉଟା କି ଗୋଟେ ସୁନ୍ଦର ଜାଗାଟେ। ଏହାର ଚାରିପଟେ ବହୁତ ବଢ଼ିଆ ପାର୍କ ଫାର୍କ ମଧ୍ୟ କରାଯାଇଛି। ଆମେ ମନ୍ଦିରଟିକୁ ଚାରିପଟେ ଉଠେଇକି ଲୋକଙ୍କୁ ଦେଖାଉଛୁ, କାରଣ କାଲି ଯେତେବେଳେ ଆପଣମାନେ ଆସିବେ ଏଇ ଜଙ୍ଗଲ ରାସ୍ତା ଦେଇକିରି ଏଇ ମନ୍ଦିରଟିକି ଦର୍ଶନ କରିବା ପାଇଁ, ତ ଆପଣମାନେ ଜାଣିପାରିବେ ଯେ ଖରାବେଳ ଟାଇମ୍ରେ ଆସିବେନି, ଦିନ ବେଳେ ଆସିବେ, ନହେଲେ ସନ୍ଧ୍ୟା 4:30, 5ଟା ବେଳକୁ ଆସିବେ, କାରଣ ମନ୍ଦିରକୁ ଆପଣ ଖୋଲା ପାଇବେ ସେଇ ଟାଇମ୍ରେ। ତ ଆପଣମାନେ ତ ମନ୍ଦିରଟା ଦେଖିଲେ। ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ ଯେତେବେଳେ ଭୁବନେଶ୍ୱରରୁ ବାହାରକୁ ଆସିଲି, ତିନିଟା ମନ୍ଦିର ଦେଖେଇଲି। ଗୋଟେ ହେଉଛି ରାମଙ୍କ ମନ୍ଦିର, ଗୋଟେ ହେଉଛି ନୀଳମାଧବଙ୍କ ମନ୍ଦିର, ଆଉ ଏଇଟା ହେଉଛି ବିଶ୍ୱାବସୁଙ୍କ ମାଧବ ମନ୍ଦିର। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କହିବେ। ଆପଣମାନେ ଆମେ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ। ଆମମାନେ ବର୍ତ୍ତମାନ ସନ୍ଧ୍ୟା ହେଲାଣି ଯେହେତୁ, ଏଇଠୁ ବାହାରି ଯାଉଛୁ। ରାସ୍ତାରେ ଗୋଟେ ଜାଗାରେ ଭଲ ଛେନାପୋଡ଼ ବୋଲି ମିଳେ ବୋଲି କହୁଥିଲେ। ଯଦି ସେଇଟା ଆମକୁ ମିଳିଲା, ଆମେ ନିଶ୍ଚିତ ଭାବରେ ଖାଇ ଦେଇକି ଯିବୁ। ବର୍ତ୍ତମାନ ଆମେ ଏଇ ମନ୍ଦିରରୁ ବାହାରି ଗଲୁ, ଶବରପଲ୍ଲୀରୁ ବାହାରି ଗଲୁ। ମୁଁ ଯେଉଁ ଛେନାପୋଡ଼ କଥା କହୁଥିଲି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମିଠା ଏଇଠି। ଆମେ ଏଇଥିରୁ ଟିକେ ଖାଇଦେଇ ଆମର ଭିଡ଼ିଓକୁ ଆଜି ୱାଇଣ୍ଡ ଅପ୍ କରିବା। କେମିତି ଲାଗିଲା ଭିଡ଼ିଓ, ମୋତେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.